Hello friends, welcome to Learning with Preeti. ମୁଁ ପ୍ରୀତି, ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲ୍ ଲର୍ଣ୍ଣିଂ ୱିଥ୍ ପ୍ରୀତିରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ OPSC ତରଫରୁ 7/12/2020, ମାନେ ଆଜି ଡେଟ୍ର ନୋଟିସ୍, ଲେଟର୍ ନମ୍ବର ହେଉଛି 6688। ଚାଲନ୍ତୁ ମୁଦ୍ଦା ପେ ବାତ କରିବା, କ'ଣ ଅଛି ନୋଟିସ୍ଟି। ନୋଟିସ୍ ଅନୁସାରେ ଆପଣମାନେ ଜାଣିଛନ୍ତି ସମସ୍ତେ, 8 ତାରିଖ ଦିନ ଭାରତ ବନ୍ଦ ରହୁଛି। ଷ୍ଟ୍ରାଇକ୍ ପାଇଁ ନେସନ୍ ୱାଇଡ଼୍ ପୁରା ବନ୍ଦ ରହୁଛି, ଯାହାଫଳରେ କି ଏକ୍ଜାମ୍ କଣ୍ଡକ୍ଟ କରିବାରେ ବହୁତ ଡିଫିକଲ୍ଟି ଫେସ୍ ହେଇପାରିବ। ସେଥିପାଇଁ ଯେହେତୁ ଆମର OCS 2019ର ମେନ୍ ଏକ୍ଜାମ୍ 8 ତାରିଖରୁ ହେବାର ଥିଲା, ତ GS1 ଆଉ GS2 paper ଏଇ ଦୁଇଟାକୁ ରିସିଡ୍ୟୁଲ୍ କରାହେଇଛି, ଯେଉଁଟାକି ଆମର ଯେଉଁ ବାକି ଏକ୍ଜାମ୍ ରହିଲା ଏଇ ଯେଉଁ ଦୁଇଟା, ଏଇ ଦୁଇଟା ଏକ୍ଜାମ୍ ହେବନି ଆପଣଙ୍କର 8 ତାରିଖରେ। ଏକ୍ଜାମ୍ କେବେ ପୁଣି ହେବ ଆପଣଙ୍କର? 2/1/2021, ମାନେ ଜାନୁଆରୀ 2ରେ। ଯେହେତୁ 31 ତାରିଖ ଯାଏଁ ଏକ୍ଜାମ୍ ଥିଲା, ତ ତାପରେ 1 ତାରିଖ ବି ଛୁଟି ରୁହେ, ତ 2 ତାରିଖରୁ ଏଇ ଏକ୍ଜାମ୍ ଦୁଇଟା କଣ୍ଡକ୍ଟ କରାଯିବ। GS1 ଆଉ GS2ର ଯେଉଁ ପେପର୍ ସେଇଦିନ ରହିବ ଆପଣଙ୍କର ସେମ୍ ଭେନ୍ୟୁ, ଯେଉଁଠି ଯାହାର ସେଣ୍ଟର ଅଛି ସେଇଠି ହିଁ ରହିବ, କିନ୍ତୁ ଜାନୁଆରୀ 2ରେ ଏ ଏକ୍ଜାମ୍ଟି ହେବ। ଏତିକି। ଆଉ ଆଡ଼ମିସନ୍ ସାର୍ଟିଫିକେଟ୍ ଯେଉଁଟା ଇସ୍ୟୁ କରାହେଇଛି, ତାକୁ ସେଥିରେ କିଛି ସେପାରେଟ୍ ଇସ୍ୟୁ କରାଯିବନି, ଯେଉଁଟା ଅଛି ସେଇଟା ହିଁ ରହିବ ଆପଣଙ୍କର। ଖାଲି ଏଇ ଦୁଇଟା ଏକ୍ଜାମ୍ ଆପଣଙ୍କର ଟ୍ରାନ୍ସଫର୍ କରିକି 2 ତାରିଖରେ ରଖାଯାଇଛି। ଏତିକି ଇମ୍ପୋର୍ଟାଣ୍ଟ ନୋଟିସ୍ ଅଛି। ତ ବହୁତ ଛୁଆ ଯେଉଁମାନେ ଏକ୍ଜାମ୍ ଆଟେଣ୍ଡ କରିବାର ଥିଲା, ସେମାନଙ୍କ ପାଇଁ ଏ ନୋଟିସ୍ଟି ରହୁଛି। ତ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିଦେବେ ସାଙ୍ଗମାନଙ୍କ ସାଙ୍ଗରେ। କାଳେ କାହାକୁ ଦରକାର ନିହାତି ଆସିଯିବ, ତ ସେୟାର ଟିକେ କରିଦେବେ। ରହିଲେ, ଜୟ ଜଗନ୍ନାଥ।